ଜୟ ଜଗନ୍ନାଥ। ଦେଖନ୍ତୁ ଆମ ପିଲାମାନଙ୍କର ଚିନ୍ତାଧାରା କେମିତି ଟିକେ ଚାରିଟା ବେଳ ହେବ ପୁରା ଘରୁ ବାହାରିକି କେଉଁଠି କୋଳି ହଉ କି ଆମ୍ବ ହଉ ଖାଇବାକୁ ଯିବୁ। ଏଠି ଦେଖୁନାହାନ୍ତି ଚାରିଟା ବେଳ ହଉ ହଉ ଆମ ପିଲା ଆସି ସବୁ ଘେରି ପଡ଼ିଲେଣି କୋଳି ଗଛ ମୂଳେ। ଦେଖ ଦେଖ କ'ଣ କହିବ ଏମାନଙ୍କୁ, ପୁରା ରାଖି ପଡ଼ିଛନ୍ତି କୋଳି ଗଛ ମୂଳରେ। କୋଳି ବାହାରୁଛି ନ ବାହାରୁଛି କେଜାଣି। ଏବେ କୋଳି ଖିଆ ସରିଲା, ଏବେ କେନ୍ଦୁପାଳି ଆସିକି ଏଠି ବି ନାଖି ପଡ଼ିଲେ। ଦେଖ ଇଏ ତ ଟେକା ପକାଇଲାଣି ତାଙ୍କୁ, ଗଛ ତଳେ ତ ବନାବନି। ଏପଟେ ତାର କୁକୁର ଧରିକି ପଳେଇଲାଣି। କ'ଣ ହେଉଛନ୍ତି ସବୁ, ଏଇ ଦିନ ଟେକା ପକାଉଛନ୍ତି ଯେ ଗଛ પર ଅଛନ୍ତି, କେଉଁଠି ଗଳି ଗାଳି ପଡ଼ିବେ। କ'ଣ କହିବ ଆଙ୍କୁ ସବୁ, ଛାଡ଼। ଦେଖ ଦେଖ ଏଇ ଦୁଇ ଜଣ ତାଙ୍କର ମାଙ୍କଡ଼ ଭଳିଆ ଗଛ ଚଢ଼ି ସାରିଲେଣି। ଏକ୍ସପର୍ଟ ସବୁ ଗଛ ଚଢ଼ିବାରେ ଆମ ଗାଁର ରେକର୍ଡ଼ ପୁରା। ସେ ତାର କେନ୍ଦୁ ପାରୁ ପାରୁ ୟାର କେନ୍ଦୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଦେଖ ଆଙ୍କୁ ସବୁ ପୁରା ଖାଲି କନ କନ। ଆଉ ଆମର ଗାଁ ସାନୁ ଆଉ ମ୍ୟାନେଜର ଆଉ ଆଇଲେଣି। ସେ କ'ଣ କହିବେ ପୁଣି ଏଠି। ଇଏ ତାର କୁକୁର ଧରି ବୁଲୁଛି ଖାଲି, ବୁଲ ବୁଲ। ଏଥିରେ କାନରେ ଫୋନ୍ କେଞ୍ଚି ଦେଇକି କୁକୁର ଧରିକି କି ଯୁଗ ହେଲା। ମାଣ୍ଡୁ ବାୟା ଗଲା ତାକୁ, ମାଣ୍ଡୁ ବାୟା। ଖାଲି ତ କନ କନ ଆଉ ଆଙ୍କର କିଛି ନାହିଁ, ଖାଲି ଦାନ୍ତ ଗେଲଉଛନ୍ତି ବୁଲିକି। କ'ଣ କହିବ, କିନ୍ତୁ ପୁରା ବଢ଼ିଆ ମସ୍ତ ପାଚିଛି। ତାର ଖାଇବା ଷ୍ଟାର୍ଟ କରିଦେଲାଣି ସାନ ତାର। ଇଏ ଖାଲି ଦେଖିକି ହସୁଛି। ଲୋଭ ଟିକେ ରହୁଛି ଆଉ, ଟିକେ ଦୋଷ ଅଛି। ଏପଟେ ତାର ଗୌରା ବି ଚଢ଼ିଲାଣି, ଆଉ ସମ୍ଭାଳି ପାରିଲା ନା ଲୋଭ। ମୁଁ ବି ଗଛ ଚଢ଼ିମି, ମୋତେ ଦେଉନାହାନ୍ତି ନା, ସେଥିପାଇଁ। କ'ଣ କହିବ ତାକୁ, କୁଟା ଗୁଡ଼ା ଯଦି ଗଳିବ। ଇଏ ତଳେ ଅନେଇଛନ୍ତି, ସେ ମାଙ୍କଡ଼ ଉପରକୁ କୋଳି ପକାଇବ, ଏସବୁ ଖାଇବେ। ଦେଖ ପୁରା ମାଙ୍କଡ଼ ଆଉ କୁମ୍ଭୀର ପୁରା କାହାଣୀ ହେଇଗଲା ଆଉ। ମାଙ୍କଡ଼ କୁମ୍ଭୀର କାହାଣୀ କରୁଛନ୍ତି ବସିକି ଏଠି। ଚାଲ ତଳେ କୁମ୍ଭୀର ଦଳ ଠିଆ ହେଇଛନ୍ତି, ସେ କୋଳି ଦେଲେ ସିନା ତମେ ଖାଇବ। ଅନାଅ ଅନାଅ, ଏଇ ସେ ତାର ପୁଣି ଗଲାଣି ମାଣ୍ଡୁବାଲା ଗଛ ଚଢ଼ିବାକୁ। ଇଏ ତାର ମୁଣ୍ଡ ଦେଖେଇ କ'ଣ କହିଯାଉଛି ମାଙ୍କଡ଼ବାଲାଙ୍କୁ। ଥାଉ ସେତିକି ଥାଉ ରେ, ସେତିକି ତଲ, ଏବେ ଯିବା ଚାଲ, ଲେଟ୍ ହେଲାଣି। ଏବେ ଆମ ପୁରା ଗୋଷ୍ଠୀ ଦଳ ଚାଲିଲା। ପଳେଇବା, ସନ୍ଧ୍ୟା ହେଲାଣି ଘରକୁ, ଆଉ କ'ଣ କରିବା। ଥାଉ କାଲିକି ଦେଖିବା କ'ଣ କରିବା।